ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସସ୍ମିତା ଓଡ଼ିଆଣୀ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମାଛ ଭଜା, ସେ ପୁଣି ଶାଶୁ ମାଙ୍କ ହାତ ତିଆରି। କଥା କ'ଣ କି, ଆଜି ସାଇକୁ ମାଛ ଆସିଥିଲା ତ ବାବୁ କହିଲେ, ଆଉ ଆଜି ମାଆକୁ କୁହ, ମା ଭାଜିବ। ମୁଁ କହିଲି, ମୁଁ କାହିଁ କହିବି, ତମେ କୁହ। ତ ସେ ତାଙ୍କ ମାଆକୁ କହିଲେ, ମା, ଆଉ ଆଜି ତୁ ମାଛ ଭାଜ, ଆମେ ଖାଇବୁ। ତ ସେଥିପାଇଁ ତ ମାଛ ମୁଁ ଧୋଇ ଧୁଆଇକି ରଖିଦେଲା ପରେ ସେ ଗାଧେଇ ଆସିକି ମାଛ ଭଜାରେ ଲାଗି ପଡ଼ିଲେ। ତ ମୁଁ ତାଙ୍କୁ ଟିକେ ଟିକେ ସାହାଯ୍ୟ କରିଦେଲି। ତାପରେ ସେ ମାଛ ଭାଜିକି ଆଉ ମାଛ ଝୋଳକୁ ଆଉ ଭାତ ଓହ୍ଲେଇ ଦେଲେ, ଆଉ ଅଲଗା କିଛି ତରକାରୀ ମୁଁ ନିଜେ ବନେଇଦେଲି। ତ ତାପରେ ଆଉ ମାଛ ଭଜା ସରିଗଲା ପରେ ବାବୁ କହିଲେ କି ନାଇଁ, ଆଉ ଯେତେ ହେଲେ ବି ଆଉ ମୋ ମାଆର ମାଛ ଭଜାଟା ସବୁଠୁ ବେଶୀ ଭଲ ଲାଗେ। ସତ କହିବାକୁ ଗଲେ ସେ ତାଙ୍କ ମାଆର ମାଛ ଭଜା ଆଉ ତାଙ୍କ ମାଇଁଙ୍କର ବିରି ପିଠା ଆଉ ମଣ୍ଡା ପିଠା, ଏ ଦୁଇଟା ସବୁବେଳେ ପ୍ରଶଂସା କରନ୍ତି। ମୋତେ ସବୁବେଳେ କହିବେ କି ନାଇଁ, ମୋ ମାଇଁ ପରି ତୁମେ ବିରି ପିଠା କରିପାରିବନି କି ମଣ୍ଡା ପିଠା କରିପାରିବନି, ଆଉ ମାଛ ଭଜାଟା ବି ମୋ ମା' ପରି କରିପାରିବନି। ମୁଁ କହିଲି, ଠିକ୍ ଅଛି, ତ ସେମାନଙ୍କ ହାତରୁ ଥରେ ଥରେ ଖାଅ, ମୋ ହାତରୁ ତ ସବୁଦିନ ଖାଉଛ, ସେମାନଙ୍କ ହାତରୁ ପୁଣି ଥରେ ଥରେ ଖାଅ। ତ ଆଜିର ରେସିପିଟା ମାଛ ଝୋଳ, ଆଉ ସେଇଟା ପୁଣି ଶାଶୁ ମାଙ୍କ ହାତ ତିଆରି। ଆପଣମାନଙ୍କୁ ଆପଣଙ୍କ ଘରେ ମା ମାନେ, ମାନେ ଶାଶୁ ମା ମାନେ ସାହାଯ୍ୟ କରନ୍ତି କି ନାହିଁ, ନିହାତି ଜଣାଇବେ। ଆଉ ଆପଣଙ୍କ ବାବୁମାନଙ୍କୁ କାହା ହାତ ତିଆରି ବେଶୀ ପସନ୍ଦ ଲାଗେ, ସେଇଟା ମଧ୍ୟ ଜଣାଇବେ। ରହୁଛି, ଧନ୍ୟବାଦ। ଶେଷରେ ଭୁଲିଗଲି ବନ୍ଧୁମାନେ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଭଲ ଲାଗୁଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ।